ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ। ଆଜି ତହସିଲ ଅଫିସ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଦାବି ରହିଛି ଆଜି? ଦେଖନ୍ତୁ, ଦାବି କଥା ଆଜି ଯଦି ଆମେ କହୁଛୁ ଆପଣଙ୍କ ଜରିଆରେ, ପ୍ରଥମେ ଏ ଜିଲ୍ଲାର ପ୍ରଶାସନକୁ ଲାଜ ମାଡ଼ିବା କଥା। କାହିଁକି ନା ସ୍ୱାଧୀନତାର 80 ବର୍ଷ ପରେ ଯେଉଁମାନେ ସମ୍ବିଧାନର ମୁଖ୍ୟ ଗାଇଡ଼ଲାଇନ୍ସ ଅଛି ଯେ ଭୂମିହୀନକୁ ଭୂମି ପଟ୍ଟା ଯୋଗାଇ ଦେବା, କିନ୍ତୁ ଭୂମିହୀନକୁ ଭୂମି ପଟ୍ଟା ଯୋଗାଇ ଦେବା ବଦଳରେ ଇଏ ପ୍ରଶାସନ କ'ଣ କରୁଛି? ବିଦେଶୀର ବଡ଼ ବଡ଼ କମ୍ପାନୀକୁ ଜମି ଯୋଗାଇ ଦେବାରେ ଲାଗିଛି। ୟାକୁ ମଧ୍ୟ ଯେଉଁ ଜାଗାରେ ଇଏ ଅଛନ୍ତି, ସେମାନଙ୍କୁ ଉଚ୍ଛେଦ କରିଛି ଏବଂ ମନ ବୁଝିବାକୁ ଗୋଟେ ପଟ୍ଟା ଧରାଇଛି, କିନ୍ତୁ ଡିମାର୍କେସନ୍ କରି ଜାଗା ଦେଇନି ଏବଂ ପଟ୍ଟା ନାଁରେ ମଧ୍ୟ ବହୁତ ଜାଲିଆତି ହେଇଛି। ଏହିସବୁ ପ୍ରତିବାଦରେ ଭୂମିହୀନ ଲୋକଙ୍କୁ ଯେଉଁ ଗଜପତି ଜିଲ୍ଲାର ଯେଉଁ ମୋହନା ବ୍ଲକ ଅଛି, ମୋହନା ବ୍ଲକର ସମସ୍ତ ଭୂମିହୀନ ଲୋକମାନଙ୍କୁ ଭୂମି ପଟ୍ଟା ଯୋଗାଇ ଦେବା ପରେ ଯୋଗାଇ ଦେବା ପାଇଁ ଆମେ ସ୍ୱାଧୀନତାର 80 ବର୍ଷ ପରେ ଦାବି ରଖୁଛୁ। ଆଉ ଏ ଦାବିକୁ ଯଦି ଏ ପ୍ରଶାସନ ଗୁରୁତ୍ୱର ନ ନିଏ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ, ଆଜିର ଯେଉଁ ଆନ୍ଦୋଳନ ତୀବ୍ରତର ହେବ ଏବଂ ଗଜପତିରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ଏ ସରକାରକୁ ଯେମିତି ତାର ଭୋଟ ଦେଇକି ଗାଦିରେ ବସେଇଛି, ସେମିତି ବଙ୍ଗୋପସାଗରରେ ଫିଙ୍ଗିବାକୁ ମଧ୍ୟ ଏ ପ୍ରଶାସନ ପ୍ରୟାସ ପ୍ରୟାସ ହୋଇସାରିଛି। ଏଠି ଭୂମିହୀନକୁ ପଟ୍ଟା ନ ଦେଇ ବିଦେଶୀର ବଡ଼ ବଡ଼ କମ୍ପାନୀମାନଙ୍କୁ ଏଠି ଜମି ଦିଆଯାଉଛି ଏବଂ ବଡ଼ ବଡ଼ ଯେଉଁ ଏମାନଙ୍କର ଧନ ସମ୍ପତ୍ତି, ଜଙ୍ଗଲ ଜମିକୁ ହଡ଼ପ କରାଯାଉଛି। ଏବଂ ଜମି ଏଠି ଦେଖନ୍ତୁ, ତହସିଲରୁ ଭେଣ୍ଡରରୁ 10 ଟଙ୍କିଆ ପେପର ନେଇ ଏଠିକାର କିଛି ସରକାର ଛାଇ ତଳେ ରହୁଥିବା ଲୋକ ଏଗ୍ରିମେଣ୍ଟ କରି, ଏମାନେ ନିରୀହ, ଅଶିକ୍ଷିତ ଏବଂ ଆଦିବାସୀ ହୋଇଥିବାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ତାର ପ୍ରମାଣ ମଧ୍ୟ ଆମେ ନେଇକି ଆସିଛୁ ସେ ଏଗ୍ରିମେଣ୍ଟ ପେପର ସହ। ତେଣୁ ଏ ପ୍ରକାର ଯେଉଁ ଅତ୍ୟାଚାର ଗଜପତି ଜିଲ୍ଲାରେ, ଯଦି ସରକାର ତାକୁ ବନ୍ଦ ନ କରନ୍ତି, ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ ପ୍ରଥମେ ପ୍ରଶାସନ ସହିତ ଲଢ଼ିବ। ଏମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ସହିତ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନର ପନ୍ଥା ତିଆରି କରିବ। ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର କହିଛନ୍ତି, ପ୍ରଥମେ ନ୍ୟାୟ ହାତ ଯୋଡ଼ିକି ମାଗିବ। ଆଜି ଶାନ୍ତି ଶୃଙ୍ଖଳା ସହିତ ହାତ ଯୋଡ଼ିକି 80 ବର୍ଷ ପରେ ଆମେ ତାଙ୍କୁ ନ୍ୟାୟ ମାଗୁଛୁ। ନ୍ୟାୟ ନ ମାଗିଲେ ତାର ଫଳାଫଳ କ'ଣ ହେବ, ଆଗାମୀ ଦିନରେ ଏ ଗଜପତି ଜିଲ୍ଲାର ପ୍ରଶାସନ ଦେଖିବ। ଆଜି ଦାବିପତ୍ର ଦାବିପତ୍ର ଆମେ ଦେଉଛୁ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ। ପ୍ରଥମେ ଜିଲ୍ଲାର ମୁଖିଆ ଜିଲ୍ଲାପାଳଙ୍କୁ ଦିଆଯିବ। ଯଦି ଜିଲ୍ଲାପାଳ ଏ କଥାକୁ ଗୁରୁତ୍ୱର ନ ନିଅନ୍ତି, ତାହେଲେ 30ଟା ଜିଲ୍ଲାରୁ 30,000 ଯେଉଁ ଲୋକରେ ଆଗାମୀ ଦିନରେ ବିଧାନସଭା ଘେରାଉ ବା ଘେରାଉ କରିବାର ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ ପ୍ରୟାସ କରିଛି ଏବଂ ତାକୁ ପ୍ଲାନ୍ ମଧ୍ୟ ଜାରି ରଖିଛି।